କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲ ଥିବେ। ଜଗନ୍ନାଥ ମଧୁର ଜୟ ଜଗନ୍ନାଥ। ତ ଆଜି କ'ଣ ମୁଁ ସକାଳୁ ଉଠିଲି, ଆଜି ଗୋଟେ ମର୍ଣ୍ଣିଂ ବ୍ଲଗ୍ ବନେଇବାକୁ ଇଚ୍ଛା ହେଲା। ମୁଁ କ୍ୟାମେରା ଅନ୍ କରିଦେଲି। କିନ୍ତୁ ଟାଇମ୍ ହେଇଯାଇଛି 10ଟା ବାଜି 10 ମିନିଟ୍। ଏବେ ସକାଳୁ ଉଠିକି ମୁହଁ ଧୋଇଲି। ମୁହଁ ଧୋଇକି ତାପରେ ମନେ ପଡ଼ିଲା କହିଲା ମୋ ଚ୍ୟାନେଲ୍ ବ୍ଲଗ୍ ଟିକେ ବନେଇ ଦିଏ। ବ୍ଲଗ୍ ବନେଇବା ପରେ ମୁଁ ଯାଉଛି ବ୍ଲଗ୍ ବନେଇଛି, ମିନି ବ୍ଲଗ୍। ଏଇଟା ମୋ ତରଫରୁ ସକାଳୁ ମର୍ଣ୍ଣିଂର ଗୋଟେ ମିନି ବ୍ଲଗ୍। ତ ଭାଇମାନେ ଯଦି ମୋ ବ୍ଲଗ୍କୁ ଭଲ ଲାଗିଲା କି ଆଉ ମୋ ବ୍ଲଗ୍ ଦେଖିକି ଆପଣଙ୍କ ଗୋଟେ ଟିକେ ହସ ଦେଲା କି ସ୍ମାଇଲ୍ ଦେଲା, ତ ଭାଇମାନେ ଦୟାକରି ଆପଣ ସବସ୍କ୍ରାଇବ୍ କରିବେ। ଏ ସାନ ଭାଇକି ଆପଣମାନେ ଆଗକୁ ଟିକେ ବଢ଼େଇବେ। ଆପଣଙ୍କ ସବସ୍କ୍ରାଇବ୍ରୁ ମୁଁ ଆଗକୁ ଟିକେ ବଢ଼ିବି। ତାହେଲେ ଚାଲ ବ୍ରସ୍ କରିକି ତାପରେ ଦେଖା ହେବ। ତ ଭାଇମାନେ ଦେଖିପାରୁଥିବେ ମୁଁ ବ୍ରସ୍ କରିଲି। ବ୍ରସ୍ କରିକି ଖାଇକି କ'ଣ ଦୁଇଟା ଖାଇକି ଫେରେ ଛାତ ଉପରକୁ ଯିବି। ଛାତ ଉପରକୁ ଫୁଲ ଆଣିବି। ଫୁଲ ଆଣିକି ଠାକୁରଙ୍କ ପାଖରେ ରଖିଦେବି। ଠାକୁରଙ୍କ ପାଖରେ ରଖିଦେଲେ ମାମୁଁ ମାଇଁ ଆଉ 3 ମାସର ଛୋଟ ଭାଇଟା ତାର ଗୋଟେ ଟୀକା ପଡ଼େ। ଟୀକା ଦିଅନ୍ତି, ଜାଣିଥିବେ ଆପଣମାନେ। ତ ଟୀକା ଦେବାକୁ ଯାଇଛନ୍ତି। ମୁଁ ଏବେ ଘରେ ଅଛି। ଉଠିକି ବ୍ରସ୍ କରୁଛି। ବ୍ରସ୍ କରିସାରି ଛାତ ଉପରକୁ ଯିବି। ଛାତ ଉପରୁ ଫୁଲ ଦୁଇଟା ଆଣି ଠାକୁରଙ୍କ ରଖିବି। ଆଣି ରଖି ସାରିଲା ପରେ ମାଇଁ ଆସିବେ ଯେତେବେଳେ ଘରକୁ ଗାଧୋଇ ଟିକେ ପୂଜା କରିଦେବେ। ପୂଜା କରିସାରିଲା ପରେ ଫେର ମୋ ମାମା ଆସିବେ। ମାମା ଆସିଲା ପରେ ଆମେ ଯିବୁ ଟିକେ ମାର୍କେଟରୁ କିଛି ଟିକେ ଘର ସପିଂ ଟିକେ ସଉଦା ସପିଂ ଟିକେ କରିବୁ। ତ ସପିଂ କରିସାରିଲା ପରେ ଘରକୁ ଆସିବୁ। ଘରକୁ ଆସିଲା ପରେ ଦେଖାଯାଉ ଫେର ଆଉ ଗୋଟେ ବ୍ଲଗ୍ ମାମା ଆସନ୍ତୁ। ଦେଖାଯାଉ ଭାଇ ବ୍ରସ୍ କରିସାରିଲା ପରେ। ତ ଭାଇମାନେ ଦେଖିପାରୁଥିବେ ମୁଁ ଏବେ ବ୍ରସ୍ କରିକି ଆସିଲି। ମୋ ହାତରେ ଥିଲା ଗାମୁଛା, ଯିଏକି ମୋ ଗାମୁଛାଟା ପର୍ସନାଲ୍ ମାନେ କେହି ୟୁଜ୍ କରନ୍ତିନି। ସେ ଗାମୁଛାରେ ଦେବା ମୁହଁ ପୋଛି। ଗାମୁଛାକୁ ରଖିଦେବା ସାଇତିକି। ଏଇଟା ମୋର ମାନେ ଆପଣମାନେ ବୁଝିପାରୁଥିବେ ବହୁତ ଓଲ୍ଡ ଗାମୁଛାଟା, କହିବାକୁ ଗଲେ ବହୁତ ଓଲ୍ଡ ଗାମୁଛା। ଗାମୁଛାକୁ ଦେବା ରଖି ସାଇତି ଆଲଣାରେ। ତ ଭାଇମାନେ ଏବେ ଯିବା ଛାତ ଉପରକୁ। ଛାତରୁ କିଛି ଫୁଲ ତୋଳିକି ଆଣି ଠାକୁରଙ୍କ ପାଖରେ ରଖିବା। ଚାଲନ୍ତୁ ଯିବା ଛାତ ଉପରକୁ। ଭାଇମାନେ ଦର୍ଶନ ବି ଆପଣମାନଙ୍କ ପାଖରେ ଗୋଟେ ଦର୍ଶନ କରିଦେଲି। ଚାଲନ୍ତୁ ଏବେ ଛାତ ଉପରକୁ ଯିବା। ଡୋର୍ ଭାଇ ଖୋଲିଦେବା। ଡୋର୍ ଖୋଲିକି ଭାଇ ଛାତ ଉପରକୁ ଯିବା। ଦେଖିପାରୁଥିବେ ଛାତରୁ ଭାଇ ଦେଖିପାରୁଥିବେ କେତେ ସୁନ୍ଦର ଫୁଲ ଫୁଟିଛି। ଏ ଫୁଲକୁ ଦେବା ଏଇନା ଭାଇ ତୋଳି। ଭାଇ 6ଟା ଫୁଲ ଭାଇ ଦେଖନ୍ତୁ, 6ଟା ଫୁଲ ହେଇଛି। 6ଟା ଫୁଲ ପାଇନି। ଏଇ 6ଟା ଫୁଲକୁ ନେଇକି ଭାଇ ରଖିଦେବା ଠାକୁରଙ୍କ ପାଖରେ। ଠାକୁରଙ୍କ ପାଖରେ 6ଟା ଫୁଲ ନେଇ ରଖିଦେବା। ତ ଭାଇ ଦେଖନ୍ତୁ ଏଠି ମୁଁ ଫୁଲ ରଖିଦେଲି। ରଖି ସାରିଲା ପରେ ମାମା ଆସି ପୂଜା କରିବା। ଚାଲନ୍ତୁ ଛାତ ଡୋର୍ ଦେଇଦେବା। ଦେଖିପାରୁଥିବେ ମୁଁ ଛାତ ଡୋର୍ ଦେଇଦେଲି। ଛାତ ଡୋର୍ ଦେଇ ସାରିଲା ପରେ ଯିବା କିଚେନ୍ ରୁମ୍। ଟିକେ ଚାହା ଗରମ କରିକି ଚାହା ଖାଇବା। ଲାଇଟ୍ ସୁଇଚ୍ ଅନ୍ କରିନି। କ୍ୟାମେରା ମୋର ଟିକେ ବ୍ଲାକ୍ ଦେଖାଯାଉଥିବ, ଦେଖାଯାଉନଥିବ। ଛାତ ଉପରକୁ ଯାଇଥିଲି ମୁଁ। ଛାତ ଉପରୁ ତାର ଲାଇଟ୍ଟା ଟିକେ ପଡ଼ୁଥିବ କ୍ୟାମେରା ଉପରେ, ଏତେ ଫେସ୍ଟା ଭଲକି ଦେଖାଯାଉନଥିବ। ତା ତରଫରୁ ଆମେ ସଲ୍ଭ କରିଦେଉଛି। ତ ଭାଇ ଦେଖନ୍ତୁ ଏଠି ଚାହା ଅଛି। ଚାହା ଟିକେ ଗରମ କରିକି ଖାଇକି ଏଠି ଚାହା। ଭାଇ ଦେଖିପାରୁଥିବେ ଏଠି ଚାହା ଗରମ ହେବାର ଲାଗିଲା। ଭାଇ ଏଇଟା ମୋ
ଚ୍ୟାନେଲ୍ ନୂଆ ନୂଆ ମୁଁ ଭିଡ଼ିଓ ଅପଲୋଡ଼ କରୁଛି। ଆପଣଙ୍କୁ ଯଦି ମୋ ବ୍ଲଗ୍ କିମ୍ବା ଭିଡ଼ିଓ ସର୍ଟସ୍ ଭିଡ଼ିଓ ଭଲ ଲାଗେ ତାହେଲେ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ ଯଦି ଆପଣ ସେୟାର କରିବେ, ନ୍ୟୁ ଚ୍ୟାନେଲ୍ ଭାଇ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯାହା ଗରମ ହେବା ଲାଗିଲା ଭାଇମାନେ ଯାହା ଗରମ ଲାଗିଲା ତାକୁ ଏବେ ବନ୍ଦ କରିଦେବା। ବନ୍ଦ କରିସାରିଲା ପରେ ଯିବା ଗୋଟେ ଗ୍ଲାସ୍ ଆଣିବା, ଛୋଟ ଗ୍ଲାସ୍ ରଖିକି ରଖିଦେବା। ये देखो भाई चाहा ଆପଣମାନେ ପିଇବେ ଯଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଚାହା ଯିଏ କମେଣ୍ଟ ବକ୍ସରେ ଚାହା ଲେଖି ପୋଷ୍ଟ କରିବେ। ଦେଖିବେ ଚାହା ପୁରା ଗରମ ଏବେ ଜଷ୍ଟ ଗରମ କରିକି ଆଣିଛେ। ଦେଖା ହେବା ପରେ ଚାହା ପିଇ ସାରିଲା ପରେ ଭାଇମାନେ ଏବେ ଚାହା ପିଇ ସାରିଲି। ଦେଖନ୍ତୁ ଗ୍ଲାସ୍ ପୁରା କରିଦେଲି ଖାଲି। ଚାହା ପିଇ ସାରିଲା ପରେ ଲାଗିଲା ମୋତେ ଭାରି ଗରମ, ଭାଇ ଝାଳ ବାହାରିଲାଣି, ବହୁତ ଗରମ ଲାଗୁଛି, ଝାଳ ବାହାରିଲାଣି। ତାକୁ କ'ଣ କରିବା, ଗ୍ଲାସ୍କୁ ନେଇକି ବେସିନ୍ ପାଖରେ ରଖିଦେବା। ବେସିନ୍ ପାଖରେ ରଖିକି ଆସି ଫ୍ୟାନ୍ ଚଲାଇଦେବା, ନହେଲେ ଏସି ଚଲାଇଦେବା। ଚାଲନ୍ତୁ ବେସିନ୍ ପାଖକୁ ଯିବା। ଗ୍ଲାସ୍କୁ ରଖିଦେଲି ବେସିନ୍ ପାଖରେ ରଖିଦେଲି। ଚାଲନ୍ତୁ ଯିବା ଫ୍ୟାନ୍ ଲଗାଇବାକୁ। ବହୁତ ଝାଳ ବାହାରିଲାଣି, ଝାଳ ରହିବ। ଏତ 42 ଡିଗ୍ରୀରେ ଖରା ହେଉଛି। ଖରାରୁ ବଞ୍ଚିବା ପାଇଁ ଆମେ ଫ୍ୟାନ୍ଟା ଚଲାଇବା। ଖରାରୁ ବଞ୍ଚିବା ପାଇଁ ଭାଇମାନେ ଫ୍ୟାନ୍ ଚଲାଇବାକୁ ପଡ଼ୁଛି। ଫ୍ୟାନ୍ ଅନ୍ କଲେ ଭାଇ ଫ୍ୟାନ୍ ଚାଲିଲା। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି କିମ୍ବା ମୋ ବ୍ଲଗ୍ରୁ ଆପଣମାନଙ୍କ ଉପରେ କିଛି ହସ ଆସୁଛି ତ ଦୟାକରି ଭାଇ ପ୍ଲିଜ୍ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରିଦେବେ, ଲାଇକ୍ କରିଦେବେ। ଭାଇ ନୂଆ ଚ୍ୟାନେଲ୍ ଖୋଲିଛି, ମୋର ବି ଇଚ୍ଛା ହେଲା ଭାଇ ମୁଁ ଭିଡ଼ିଓ କିଛି ଅପଲୋଡ଼ କରିବାକୁ, ତ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରୁଛି। ତ ମାନେ ଆପଣଙ୍କ ଭଲ ପାଇବାରୁ ସ୍ନେହ ମୁଁ ଆଗକୁ ବଢ଼ିପାରିବି। ପ୍ଲିଜ୍ ଭାଇମାନେ ସବସ୍କ୍ରାଇବ୍ କରିଦେବେ। ଆଜିକା ବ୍ଲଗ୍ରେ ସେତିକି ଥାଉ, ଫେର୍ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ମୋ ତରଫରୁ ଭାଇମାନଙ୍କୁ ଜୟ ଜଗନ୍ନାଥ।